ମୁଁ ଘର ଉପରେ ଠିକ ନଜର ରଖିଛି। ଭାରି ନଜର ରଖିଲା ବେଲାଟା ହେ ଓଏ କି ମାଲ ମଣ୍ଡା ଚାଲି ଯାଉଛୁ କୁଆଡେ? ବାହାରେ ତୁ ଅନା ମୁଁ ବା ଖାଲି ଏଇ ସୁଯୋଗ ଅପେକ୍ଷା କରିଥିଲି। କୋଉଦିନ ବାବୁ ବାହାରକୁ ଯିବେ ମୋର ତ ଦେଖିକି ଜଗିବା ପାଳି ପଡିଯିବ। ଏ ଚଇତା ଭାଇ ହସୁଛୁ କାହିଁକି? କିଲୋ ହସିବିନି ଆଜି ସୁଯୋଗ ମିଳିଛି ମାନେ ତୁ ଏକା ହଲ ହଲ ଲଟା ଫଟା ହଲ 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 ଲଟା ଫଟା ହଲ ହଲ ସୁଯୋଗ ମିଳିଛି ମାନେ ତୁ ଏକାକୁ ମୁଁ ଏକା ମାନେ ଆଜି ସବୁ ଷ୍ଟକ୍ ମାଲ ବାହାରିଯିବ। କଣ ଷ୍ଟକ୍ ବାହାର କରିବ? କାଲା ମାନେ ଗୁଡ଼ ଖାଉଛି କିଏଲୋ ଗୁଡ଼ ଚିନି ଆଳୁ ଖାଇବା ପାଇଁ ଡାକ୍ତର ମତେ ମନା କରିଦେଇଛି। ସେ ଜିନିଷ ଖାଇବୁନି ତ ଫିଗର ନଷ୍ଟ ହେଇଯିବ, ଡାଇବେଟିସ ହେଇଯିବ। ସେଥିପାଇଁ ସେସବୁ ଜିନିଷ ଛାଡ଼ି ଦେଇଛି। ଆଜି ସୁଯୋଗ ମିଳିଛି ମାନେ ମୁଁ ଏ ଚାନ୍ସ ଜମା ଛାଡ଼ିବିନି। ଆଜି ମୁଁ ତତେ ଫୁଲ୍ ଟେଷ୍ଟ କରିବି। ଆଉ କଣ ତୁ ମତେ ଟେଷ୍ଟ କରିବୁ ନା ତୁ ମତେ ଟେଷ୍ଟ କରିବୁ? ଚଇତା ଭାଇ କବାଟ କାଇଁ ବନ୍ଦ କରିବୁ? କି କଥା କହୁଛୁ କିଲୋ? କବାଟ ବନ୍ଦ ନ କରିଦେଲେ ଠିକ ଟେଷ୍ଟ ସମୟ ଯଦି କେହି ବାହାର ଲୋକ ଆସି ପଶି ଯାଇଛି ଆମକୁ ଡିଷ୍ଟର୍ବ କରିବେନି। ବାଡ଼ି ପଡ଼ା କଣ ବାଡ଼ି ପଡ଼ା ରହି ଚଳା ଦୁଃଖରେ ଖିଆ କଣ କହିଲୁ? ତୁ ମତେ ଟେଷ୍ଟ କରିବୁ ମାନେ ତୁ ମତେ ଟେଷ୍ଟ କରିବୁ? ଏଟା ଟେଷ୍ଟ କଲା ବେଲା ଟେଷ୍ଟ କରିବୁ ନା ତୁ ଜାଣି ବୁଝି ଘୋଡ଼ା ବସିକି ଭିଡ଼ି ଯାଉଛୁ। ଟେଷ୍ଟ ମାନେ କଣ ଭାବିଲୁ? ତୁ ତ ମତେ ଟେଷ୍ଟ କରିବୁ ବୋଲି କହିଲୁ। ଆସିଲ ତ ଭୁଲ କରି ଜାଣି ନହଲି ମୋ ନା ସାପି ନୁହଁ। କାଲା କହିଲା କଣ ମତେ ଟେଷ୍ଟ କରିବ? ହାଡ଼ ଚାରି ଖଣ୍ଡ ଧରିକି ବୁଲୁଛି ଉପରେ ଖାଲି ଚବଡ଼ାଟା ପଡ଼ିଛି। ଏଇଟା ଟେଷ୍ଟ କରିବା ଭାରି ଆସିଛି। ଟେଷ୍ଟ ମାନେ ତୁ କଣ ଭାବିଲୁ? ଟେଷ୍ଟ ମାନେ କଣ ଭାବୁ? ତୁ ପୁରା ମତେ ଟେଷ୍ଟ କରିବୁ ବୋଲି କହିଲୁ? ହଁ ଟେଷ୍ଟ କରିବି। ତୁ ଯୋଉ ମତେ ବାରମ୍ବାର କାଲା କାଲା କହୁନୁ ନା ସେଇ ଗୋଟା କାଲି ଟେଷ୍ଟ କରିବି। ଓ ସେଇଟା ତାହେଲେ ଗୋଟେ କାମ କର କଣ? ତୁ ସେଇଠି ଠିଆ ନା ସେମିତି ହବନି। ପ୍ରଥମେ କଣ୍ଡିସନ କରିବା ପାଇଁ ପଡିବ। କଣ୍ଡିସନ ଏଇଟା ମାନେ କଣ? କଣ୍ଡିସନ ନୁହେଁ ସେଟା ହେଲା କଣ୍ଡିସନ। ଓ କଣ୍ଡିସନ କଣ୍ଡିସନ ତତେ ଆଗ ମୋ ଜିନିଷ ଛୁଇଁକି ସତ୍ୟ କରତେ ପଡିବ। ହଁ ତୁ ଜିନିଷ ଛୁଇଁବି ମୋ ମୁଣ୍ଡଟା ଛୁଇଁକି ସତ୍ୟ କରତେ ପଡିବ। ସେଇଆ କହୁନ। ମୁଣ୍ଡଟା କଣ ଜିନିଷ ନୁହେଁ ବାସ୍ ଜିନିଷ ଆପଣ କହିଲା ଭାଇ ଚଇତା ଭାଇ ତୋ ଜିନିଷ ଛୁଇଁ ସତ୍ୟ କରୁଛି। ତୋ ମୁଣ୍ଡ ଛୁଇଁ ସତ୍ୟ କରୁଛି। ଯାହା କହିବୁ ତ କଥା ମାନିବି। ତୁ ଯାହା କହିବୁ ମୁଁ ତ କଥା ମାନିବି। ଠିକ ଅଛି ତୁ ଏଇଠି ଆଉ ସେଇଠି ଆଉଛୁ। ତୁ ମତେ ପ୍ରଶ୍ନ ପଚାର। ଯଦି ତୋ ପ୍ରଶ୍ନର ଉତ୍ତର ନ ଦେଇ ପାରିଲି ତାହେଲେ ତୁ ମତେ କାହ୍ନା ବୋଲି ଡାକ। ଡାକିବି ତ। ଆଉ ଯଦି ତୋ ପ୍ରଶ୍ନର ଉତ୍ତର ଦେଇଦେଲି ତାହେଲେ ମୁଁ ତତେ କଣ ବଡ଼ ବଡ଼ ଡାକିବୁ ନା କଣ? ଘୁଷୁରୀ ବୋଲି ଡାକିବି। କଣ ତୁ ମତେ ଘୁଷୁରୀ ବୋଲି ଡାକିବୁ ନା ତୁ ମତେ ଘୁଷୁରୀ ବୋଲି ଡାକିବୁ? ଘୁଷୁରୀ। ହଉ ହେଲା ଡାକେ। ହଁ ହେଲେ ବାବୁଙ୍କ ଆଗରେ ଡାକିବୁନି। ସେମିତି କହିହବନି। ମୋ ଯେତେବେଳେ ଯାହା ଇଚ୍ଛା ହବ ନା। ତାମାନେ ତୁ ଫାଇନାଲ କରିଦେଇଛୁ ମତେ ଘୁଷୁରୀ ବୋଲି ଡାକିବୁ? ପ୍ରଶ୍ନଟା ପଚାର ମୁଁ ଉତ୍ତର ଦଉଛି କି ନାହିଁ ଦେଖ ତାପରେ ହଉ ତୁ ସେଇଠି ଠିଆ ହ। ହଉ ଏଇଠି ଠିଆ ହେବି। ରହ ମଝିରେ ଗାମଛା ପଇଲା। ପଚାର ଶୀଘ୍ର ପଚାର। ଟିକେ ଗୋଟେ ମିନିଟ୍ ରହ। ମୋର ଗୋଟେ ଗଣ୍ଠି ପକେଇଦିଏ। କଣ ହେଇଛି ତ ଫିଟି ପଡୁ ବଳି ଯାଉଛି କି? ଚଳିବ ପଚାର ପଚାର ପଚାରୁଛି ଶୀଘ୍ର ପଚାର। ତୋ ବାପା ନା କଣ? ଶୀଘ୍ର ପଚାର। ଗୋଟେ ପ୍ରଶ୍ନ ପଚାର ମୁଁ ଦିଟା ଗଣ୍ଠି ପକେଇବି ବୋଲି ଭାବିଲି। ପଚାର ତୋ ବାପା ନା କଣ? ଶୀଘ୍ର ପଚାର। ଟାଇମ୍ ପାଣି ବନ୍ଦ ହେଇଯିବ। ଗୋଟେ ରଖିବି ଦୁନିଆ ଜିନିଷ। ଆରେ ମୁଁ ପୁରା ପଚାରୁଛି ତୋ ବାପା ନା କଣ? ମୋ ବାପା ନା ସେପଟା ମହନ୍ତ। କହିଥିଲୁ ହେଲେ ବାବୁଙ୍କ ଆଗରେ କାନରେ ଅଭିନୟ କରୁଛୁ କାହିଁକି? ସେ କଥା କହିହବନି। କାହିଁକି ହବନି? କାହିଁକି କାନରେ ଅଭିନୟ କରୁଛି ସେ କଥା ଜମା କହିହବନି। ଏଠି ସାବି ତୁ ମୋର ମୋ ଜିନିଷ ଛୁଇଁକି ସତ୍ୟ କରୁଛୁ ନା? ହଁ ସତ୍ୟ ତୁ କରୁଛି। ଯେତେବେଳେ ମୋ ଜିନିଷ ଛୁଇଁ ସତ୍ୟ କରିଛୁ ମୋର କାହିଁକି ତୋର ଗୋଟେ ଜିନିଷ ଛୁଇଁବା ପାଇଁ ଭାରି ମନ ହଉଛି। ତୁ ମୋ ଜିନିଷ ଛୁଇଁବୁ? ନାଇଁ ତୁ ମୋ ଜିନିଷ ଛୁଇଁଛୁ। ହଉ ହେଲା ଘରେ ମୋର ଦୁନିଆ କାମ ପଡିଛି। ବାବୁ ମା ବାହାରକୁ ଯାଇଛନ୍ତି। ସେମାନେ ଆସିଲେ ପୁଣି ଖିଆ ପିଆ କରିବେ। ଶୀଘ୍ର ଆସେ ରୋଷେଇବାସ ସାରିଦେବା। ସାବି ତୁ ଆଖ ବନ୍ଦ କରି ଠିଆ ହୋ। ମୁଁ ତ ଗୋଟେ ଜିନିଷ ଛୁଇଁବି। ଶୀଘ୍ର ରୋଷେଇ କରିବା। ସାବି ସତ୍ୟ କରିଛୁ। ସତ୍ୟ ଭଗ୍ନ କଣ ନାଲୋ? ଏଇ ସତ୍ୟ ଭଗ୍ନ କରିଥିଲା ବୋଲି ରାମଦାସ ଝିଅ ବଦର ଘାଟର ମରିଗଲା। ଆଜି ତୁ ମୋ ଜିନିଷ ଛୁଇଁ ସତ୍ୟ ଭଗ୍ନ କରି ଆଉଛୁ ମାନେ ବାଟର ସାପ କାମୁଡିବ ମରିଯିବୁ ଲୋ ସାବି। ଚଇତା ଭାଇ ତୁ ଯାହା କହୁଛୁ କହ। ସାପ କଥା ଜମା କହନା ମୋଟେ କହନା। ପିଲାଦିନ ଗୋଟେ ସାପ ଦେଖିଥିଲି। ମତେ 6-7 ଦିନ ଜ୍ୱର ହେଇଯାଇଥିଲା। ଆଉ ଖାଇବା ପିଇବା ମୁଁ ସବୁ ଭୁଲି ଯାଇଥିଲି। ସାପ କଥା ଜମା କହନା ମୋଟେ କହନା। ଛୁଇଁବା କଥା କହୁଥିଲି ପରା ଛୁଇଁ ଦେବୁ ଯେ ହେଲେ ସାପ କଥା ଜମା କହନା। ଚଇତା ଭାଇ ଜ୍ୱର ହେଇଯିବ। ଆଉ କହିବିନି ଆଖି ମୁଠି ଠିଆ ହେବୁ। ଚଇତା ଭାଇ ସେ ଗୋଟିଏ ପ୍ରଶ୍ନ। ଆଖି ମୁଠି ଠିଆ ହବୁ ଟିକେ ଛୁଇଁଦେ। ଚଇତା ଭାଇ ତୁ ଛୁଇଁଲେ ନା ମତେ ଭାରି କୁତୁ ଲାଗିବ। ସେ ଜିନିଷଟା ଭାରି କୁତୁକୁତିଆ ଜିନିଷ। ତୁ ଟିକେ ଆଖି ମୁଠି ଠିଆ ହବ। ମୁଁ ସାଙ୍ଗେ ସାଙ୍ଗେ ଛୁଇଁଦିଏ। ଚଇତା ଭାଇ ଅଯୋଗ୍ୟ ଚଇତା ଭାଇ ତୁ କଣ ଟେକା ଟେକି କର ମୁଁ ବାକି ବନ୍ଦ କରିବିନି। ଚଇତା ଭାଇ ତୁ ଏମିତି ହଉଛୁ।